भिकारी मुक्त राजधानी नारा पुरणा हेले कार्यकारी करिपारुनि बीएमसी रास्ता कड़ व मंदिर सामने भिक्षावृत्ति मना पूर्वर कहिथिले एबे पुणी कहुछंती पूर्वर बारंबार प्रयास परे फ्लॉप होईछि बीएमसी रो मास्टर प्लान भिकारी मुक्त स्मार्ट सिटी रो स्वप्न स्वप्नरे रहिछि सोमवार बीएमसी कमिश्नर को अध्यक्षतारे बसिथिपा बैठक रे पुणी थरे भिकारी मुक्त राजधानी नै आलोचना करा जैछि प्रशासन पक्षरो तीनोटी जोन रे तीनोटी टीम भिकारी को उपरे स्वतंत्र नजर रखिबे समस्त भिकारी को पांचटी भिकारी थैथान केन्द्र रे रखा जिवो दशहरा समय रे दर्शनार्थी जेभले असुविधार सम्मुखीन न होवंती सेति पई बीएमसी एभले एक निष्पत्ति नैछि हेले बीएमसी रो भिकारी मुक्त राजधानी गठन नै प्रश्न उठाई छंती राजधानी बासी ଆମ କହିବା ନବୀନ ବାବୁ 700 ଟଙ୍କା ଆମକୁ ଦେଉଛନ୍ତି ଯଦି ଆଉ କିଛି ତା ଦେହରେ ବଢ଼େଇବେ 4000 କି 5000 ଦେବେ ତାହେଲେ ମାସ ସାରା ଆମେ ଆଉ ମାଗି ଆସିବୁନୁ ସେଇଥିରେ ଚଳିବୁ 5 କିଲୋ ଚାଉଳ ମିଳୁଛି ଆଉ ସେ ଯେତିକି ବଢ଼େଇକି ସେ ଦେବେ 700 ଏବେ ଦେଉଛନ୍ତି ଆଉ ଯଦି ତା ଦେହରେ କିଛି ବଢ଼େଇକି ଦେବେ 4000 କି 3000 ଟୋଟାଲ୍ ଘରେ ରହିବୁ ଆଉ ଆସିବୁ ଏ ନିଷ୍ପତ୍ତି ଅତୀତରେ ବହୁବାର ନିଆ ହୋଇଛି ଯେ ଏଠି ରାସ୍ତା କଡ଼ରେ ବେଗିଂ କରାଯାଇପାରିବ ନାହିଁ ଆପଣଙ୍କର ଯେଉଁ ବଞ୍ଜାରା ମାନେ ଆସୁଛନ୍ତି କି କ'ଣ କରୁଛନ୍ତି ଗାଡ଼ି ସାମ୍ନାକୁ ଆସିକି ସେମାନେ ପଇସା କଲେକ୍ସନ୍ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ସେମାନେ ଜିନିଷ ବିକ୍ରି କରୁଛନ୍ତି ବେଳେବେଳେ ଦ୍ୟାଟ୍ ଲିଡ୍ସ ଟୁ ଆକ୍ସିଡେଣ୍ଟ ସିରିୟସ୍ ଆକ୍ସିଡେଣ୍ଟସ୍ ଏବଂ ସେଥିରେ ଆପଣଙ୍କର ମାନେ ଗାଡ଼ିବାଲା ବି କ୍ଷତିଗ୍ରସ୍ତ ହୁଅନ୍ତି ପ୍ଲସ୍ ସେ ଲୋକମାନେ ବି କ୍ଷତିଗ୍ରସ୍ତ ହୁଅନ୍ତି ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ବିଏମ୍ସି ଏଭଳି ନିଷ୍ପତ୍ତି ନେଇଥିବା ବେଳେ କାର୍ଯ୍ୟକାରୀ ହୋଇପାରିନି ବିଏମ୍ସିର ପ୍ଲାନ୍ ସେପଟେ ପ୍ରତିଦିନ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ମଲ୍ ରେଲୱେ ଷ୍ଟେସନ୍ ବସ୍ଷ୍ଟାଣ୍ଡରେ ରାଜ୍ୟ ତଥା ରାଜ୍ୟ ବାହାରର ଭିକାରୀଙ୍କୁ ଦେଖିବାକୁ ମିଳେ ଯେଉଁଥିପାଇଁ ରାସ୍ତାଘାଟରେ ଦୁର୍ଘଟଣା ବଢ଼ିବା ସହ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀରେ ଭିକାରୀଙ୍କ ପାଇଁ ସେଲ୍ଟର ହୋମ୍ ରହିଛି ସମୁଦାୟ 500 ଭିକାରୀଙ୍କ ପାଇଁ ରହିଛି ଥଇଥାନ କେନ୍ଦ୍ର ତେବେ ଥଇଥାନ କେନ୍ଦ୍ରରେ ଭିକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଓ ଚିକିତ୍ସା ସମେତ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ପରିବାର ସହ ଯୋଗାଯୋଗ କରି ସେମାନଙ୍କୁ ପଠାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି ଏହାସହ ଶାରୀରିକ ଏବଂ ମାନସିକ ଅକ୍ଷମ ଥିବା ଭିକାରୀମାନଙ୍କର ବ୍ୟବହାର ଓ ରହଣି ସହଣିରେ କିଭଳି ପରିବର୍ତ୍ତନ ଆସିବ ସେଥିପାଇଁ କାମ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ଏବେ ରିସେଣ୍ଟଲି ବିଏମ୍ସିରେ 200 ବେଗର୍ସମାନଙ୍କର ରିହାବିଲିଟେସନ୍ ପାଇଁ ଆମେ କ୍ୟାପାସିଟି ସୃଷ୍ଟି କରିଛୁ ତ 100 କ୍ୟାପାସିଟିର ଦୁଇଟା ସେଣ୍ଟର BRC ବେଗର୍ ରିହାବିଲିଟେସନ୍ ସେଣ୍ଟର ଲାଷ୍ଟ ୱିକ୍ରେ ଆମେ ଆରମ୍ଭ କରିଛୁ ୟା ସହିତ ଆଗରୁ ବି ଆମ ପାଖରେ ସେଲ୍ଟର ଫର୍ ଅର୍ବନ୍ ହୋମଲେସ୍ ଆଣ୍ଡ ସମ୍ ବେଗର୍ସ ପାଇଁ ମେଣ୍ଟାଲି ରିଟାର୍ଡେଡ଼ ଲୋକମାନଙ୍କ ପାଇଁ ସ୍ପେସ୍ ଅଛି ତ ପାଖାପାଖି ରାଇଟ୍ ନାଉ ମୋର ଦେନ୍ 500 କ୍ୟାପାସିଟି ଆମ ପାଖରେ ଅଛି କି ଯେଉଁଠି ଆମେ ଏ ବେଗର୍ସମାନଙ୍କୁ ମେଣ୍ଟାଲି ରିଟାର୍ଡେଡ଼ ଲୋକମାନଙ୍କୁ ଆମେ ସେଠି ରଖିପାରିବେ ଆଉ ତାଙ୍କର ରିହାବିଲିଟେସନ୍ କରିପାରିବେ ପୂର୍ବ ବର୍ଷ ଭଳି ବିଏମ୍ସି ନିଜର ମିଶନରେ ଫେଲ୍ ହେଉଛି କି ପାସ୍ କରୁଛି ଦେଖିବା କଥା ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ମହାକୁଡ଼ଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ